ନମସ୍କାର, ମୁଁ ସନ୍ଧ୍ୟା। ଆପଣମାନଙ୍କୁ ମୋ ଷ୍ଟ୍ରଟର ଚ୍ୟାନେଲକୁ ସ୍ୱାଗତ। ମୁଁ ଏବେ ଗୋଟେ ନଡ଼ାରେ ନୂଆ ଆର୍ଟଟେ କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ନଡ଼ା, ଆ ଭିତରୁ ମୁଁ ଏବେ ମଝି ଅଂଶଟାକୁ ବାହାର କରିବି। ଏବେ ମୁଁ ନଡ଼ାକୁ ରାଞ୍ଚିବି। ନଡ଼ା ରାଞ୍ଚା ସରିଗଲା, ଏବେ ମୁଁ ପେପର କରିବି। ଏବେ ମୋ ପେପର ସରି ମୁଁ ଏଇ ଜଗନ୍ନାଥ ଚିତ୍ରଟା ଆପଣମାନଙ୍କୁ ବୋର୍ଡ଼ରେ କରିକି ଦେଖେଇବି। ଦେଖନ୍ତୁ, ଏବେ ମୁଁ ଟେଷ୍ଟିଂ ହେରିକା ରଖିସାରିଲିଣି, ଏବେ ମୁଁ ଆଙ୍କିବି। ଦେଖନ୍ତୁ, ଏବେ ମୁଁ ଚିତ୍ରଟା ବୋର୍ଡ଼ରେ ଆଙ୍କି ସାରିଲିଣି। ଏବେ ମୁଁ ନଡ଼ା ପେପର ଉପରେ ଟେସିଂ ପକେଇକି ତା ଭିତରେ କାର୍ବନ ପୁରେଇକି ଆଙ୍କିବି। ଦେଖନ୍ତୁ, ଏମିତି ମୁଁ ସବୁ ଗୋଟେ ଗୋଟେ କାଟିକି ଲଗେଇବି। ଦେଖନ୍ତୁ, ଏବେ ମୁଁ ଗୋଲ ବାହାର କରିବି, କାରଣ ମୋର ବଡ଼ ପେପର ନାହିଁ, ସେଥିପାଇଁ ଯେଉଁ ଗୋଲଟା କରିଥିଲି ତା ଭିତରୁ ମୁଁ ଗୋଲ ବାହାର କରିବି। Thank you.
ଦେଖନ୍ତୁ ଏବେ ମୋ ଆର୍ଟ ସରିଗଲା।